ପୁଣି ଏପଟୁ କହନେ କି ରାଗ ମୁଁ ଆଗେ ପଢ଼ି ଦେଉଛି ଶୁଣିଦେଉ ତାପରେ କହିବ ଏ ଦେବୀ ତାଙ୍କ ନିଜକୁ କ'ଣ ଭାବୁଛନ୍ତି କେଜା ମୋତେ କହୁଛନ୍ତି ଦିଜିଆ ଆଉ ନିଜେ ନିଜେ କ'ଣ ଅପେକ୍ଷା କରିଛନ୍ତି ତମେ ଛିଡ଼ା ହେଇଛ ଦେଖା ହେଇଛ ହେଲା ଏଠି ଆସିଲା ଏଠି ଆସ ଆରେ ସେଇଟା ଟିକେ ବନ୍ଦ କଲ ଭାଇ ଭାଇ ହେଲେ ଟିକେ ପଜ୍ କର ହାଇ ଆଉ କ'ଣ କହିବାକୁ ଚାହୁଁଛ କୁହ ଅପେକ୍ଷା କରିଛନ୍ତି ସମସ୍ତେ ମୁଁ ବି ବହୁତ ଅପେକ୍ଷା କରିଛି କିନ୍ତୁ ତମେ କଣ ବସିକି ହଁ ଭାଇ ତମେ ବସିକି ବସିକି କଣ ସେ ଯୋଉ ସବିତା ଆମର କଣ କରୁଛି ଏଟା କଣ କହନ୍ତି ତାପରେ କିଛି ଶୁଣୁନ ଏମିତି କଣ ହୁଏ ମୋର ଦିଟା ସ୍ତ୍ରୀ ମୁଁ ସମସ୍ତଙ୍କୁ କହୁଛି ମୋର ଦିଟା ସ୍ତ୍ରୀ ଗୋଟେ ସ୍ତ୍ରୀ ଥିଲା ସେକେଣ୍ଡ ସ୍ତ୍ରୀ ତା ସହିତ ଭଲ ଆ ସହିତ ବି ବହୁତ ଭଲ କିନ୍ତୁ ଆକ୍ସେପ୍ଟ କରୁନି ମୋତେ କି ମତେ କହୁଛି ତମର ଏତେ ସାରା ଗର୍ଲଫ୍ରେଣ୍ଡ ଥିବେ ସେତେ ସାରା ଗର୍ଲଫ୍ରେଣ୍ଡ ଥିବେ ଫ୍ଲାଟ କରୁଛ ଏଇଟା ବ୍ଲଗରେ ଯିବ ଏଇଟା ସବୁ ବ୍ଲଗରେ ଯିବ ଓକେ ଯାଉ ଓକେ ଦୁନିଆକୁ ମୁଁ ଡରୁନି ଓହୋ ଦୁନିଆକୁ ମୁଁ ଡରୁନି ମୁଁ ଯାହା ମୁଁ ଦୁନିଆକୁ ସେୟା କହୁଛି ଦେଖ ବାଇସେପ୍ସ ଦେଖ ମୋର ବାଇସେପ୍ସ ବାଇସେପ୍ସ ଏଇଟା ପୁଅମାନଙ୍କର ବହୁତ ବଡ ପ୍ରୋବ୍ଲେମ ନାଇଁ ବଡ ପ୍ରୋବ୍ଲେମ ନୁହଁ ଇଫ୍ ୟୁ ଆର୍ ଫିଟ then you should show something tal tamata kaya pain chaucho mo fit no mo jani mostri jaha hale bhi thik mostri is the best ishi kon koile tamne micho koile mo viewers mane to subscribers mane koibe mostri asundar bilkul no mo boda stri bhi sundar mo nana bhi sundar nana kouda better ପ୍ରଥମ ସ୍ତ୍ରୀ ବେଶୀ ଭଲ ଲାଗୁଥିଲା ଭଲ କହିବାକୁ ଗଲେ ସମସ୍ତେ ଭଲ ସମସ୍ତେ ଖରାପ
ସିଏ ତା ଜାଗାରେ ବେଷ୍ଟ ଥିଲା, ତୁମେ ତୁମ ଜାଗାରେ ବେଷ୍ଟ ଅଛ। ତ ତାର କିଛିଟା ଭଲ ଫିଚର ଥିଲା, କିଛିଟା କ'ଣ ବହୁତ ଭଲ ଫିଚର ଥିଲା, ତୁମ ପାଖରେ ବି କିଛିଟା ଭଲ ଫିଚର ଯେଉଁଟା ମୁଁ ଜାଣିପାରୁଛି କି ଜାଣିପାରୁନି ସେଟା ଟାଇମ୍ ୱାଇଜ୍ ଜଣାପଡ଼ିବ ତୁମେ କ'ଣ କରୁଛ କ'ଣ ନାହିଁ। ତ ଏମିତି ସବୁ କଥା ସବୁକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। କ୍ୟାମେରା ସାମ୍ନାରେ ମୁଁ କେବେ ଡରେନି, ଫ୍ରମ୍ ଦ ଭେରି ବିଗିନିଂ ଆଇ ୱାଜ୍ ମାନେ ମୁଁ କ୍ୟାମେରା ସାମ୍ନାରେ ବସିବାକୁ ଡରେନି, ଲୋକଙ୍କୁ କିଛି କଥାବାର୍ତ୍ତା କରିବାକୁ ଡରେନି। ପବ୍ଲିକ୍ ସ୍ପିକିଂ ଇଜ୍ ମାଇ ପ୍ୟାସନ୍, ମୋତେ ଯଦି ହଜାର ଲୋକଙ୍କ ଆଗରେ ଠିଆ କରିଦେବ ତାହେଲେ ବି ମୁଁ ଗପି ଭଲ ଜିନିଷ କରିବି। ତମ ସହିତ କୋଉଠି ଷ୍ଟେଜକୁ ଗଲେ ମୁଁ ଆଙ୍କୁ ମାଇକ୍ ଧରେଇଦେବି, ତମେ ଗପି ଦବୁ ଯିବ ମୋ ଚ୍ୟାନେଲ ବହୁତ ଜଣ ସେ ଆଗରୁ ଥିଲା, ସେ ତ ତାକୁ ପୁରା ମୁଁ ସେ ଜମା କାନ୍ଦି ପାରେନି, ତାକୁ ଚିଲେଇ ଚିଲେଇକି ତାର ସବୁ କାନ୍ଦ ବାହାର କରିଦେଲି ଜାଣିଛୁ, ଧକ ନିଶ୍ୱାସ ନେ ଚିପଡୁ କେମିତି କରିକି ତା ଏକ୍ସପ୍ରେସନ କରିଦେଲି, ବଢିଆ କରିବି ତା ଏକ୍ସପ୍ରେସନ ମସ୍ତ ଅଛି ତାଇମ ପରଫେକ୍ଟ ଟାଇମ ରେ ବାହାରେ। ଏଇଠି ଆମର ସୁଟିଂ ସରିଲାଣି, ଅପା କରୁଛନ୍ତି ମେକଅପ ରେ, ମୁଁ ନେକ୍ସଟ ଡେଟ୍ ପାଇଁ ରେଡି ଅଛି। ସୋ ଲେଟ୍ସ ସି this is our second costume. So you know my fatty belly. Dekhi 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 ए देखि देखि देख ओ भाई भयंकर ए भयंकर କଣ ଗୀତ ଗାଉଥିଲ ଗାଉନୁ ଏପଟେ ବୁଲ ଆଉ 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 ଆଉ